ପାକିସ୍ତାନର ପୂର୍ବତ ବିକାଶର ଶୁଭାରମ୍ଭ ଦୁଇଟି ହସ୍ପିଟାଲ ସହ ଅସମମାଲା ଯୋଜନାର ଉପହାର ଦେଲେ ପ୍ରଧାନମନ୍ତ୍ରୀ କହିଲେ ପୂର୍ବୋଦୟ ବିକାଶ ପାଇଁ ଅନେକ ଦିନର ଥିଲା ଅପେକ୍ଷା 2020-21 ବର୍ଷ ପାଇଁ ବଢ଼ିପାରେ ଏମ୍ଏସ୍ପି ଏମ୍ଏସ୍ପି ସ୍ଥିର ପାଇଁ ପ୍ରସ୍ତାବ ମାଗିଲେ ସିଏସ୍ସିପି କେତେ ଓ କାହିଁକି ବଢ଼ିବ ଲେଖି ଜଣାଇବାକୁ ନିର୍ଦ୍ଦେଶ ଜଳସେଚନ ଓ ଫୁଡ୍ ଆଣ୍ଡ ପ୍ରକ୍ୟୁରମେଣ୍ଟ ଆଧାରରେ ହେବ ନିଷ୍ପତ୍ତି ଉତ୍ତରାଖଣ୍ଡର ପ୍ରକୃତିର ତାଣ୍ଡବ ଚମେଲିରୁ ହିମସ୍ଖଳନରୁ ଭାଙ୍ଗିଲା ହାଇଡ୍ରୋ ପାୱାର ପ୍ରୋଜେକ୍ଟର ବନ୍ଧ ଧୋଲି ନଦୀରେ ବନ୍ୟା ପରେ 50ରୁ ଅଧିକ ଲୋକ ନିଖୋଜ ସୂଚନା ଟ୍ରାନ୍ସପୋର୍ଟ ଅଫିସରେ ଲୁଚିଛି ପ୍ରଫୁଲ୍ଲ ବିଶ୍ୱାଳ ହତ୍ୟା ଷଡ଼ଯନ୍ତ୍ରର ଗୁମର ଦୁର୍ଘଟଣା ନା ହତ୍ୟା ବଢ଼ିଲା ସନ୍ଦେହ ବିବାଦରେ ମନ୍ତ୍ରୀ ପ୍ରତାପ ଜେନା ମନ୍ତ୍ରୀଙ୍କ ପରିବାର ଟ୍ରାନ୍ସପୋର୍ଟ ଅଫିସଠୁ କିଛି ଦୂରରେ ଦୁର୍ଘଟଣା ବିଜେପି କହିଲା ଷଡ଼ଯନ୍ତ୍ର ପ୍ରଘଟ ହତ୍ୟା ସମ୍ପର୍କରେ କଳଙ୍କର ଛିଟା ସମ୍ପର୍କୀୟ ଭଉଣୀଙ୍କୁ ସଲପର ସପିଆଇ ଜଙ୍ଗଲରେ ଦୁଷ୍କର୍ମ ଅଭିଯୋଗ ବାଲିଗୁଡ଼ା କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ କଲେ ପୀଡ଼ିତାଙ୍କ ପରିବାର ଦୁଇ ଅଭିଯୁକ୍ତ ଗିରଫ ରାଜଧାନୀରେ ପୁଣି ଏକ ଝୁଲନ୍ତା ଗଳିତ ମୃତଦେହ ଉଦ୍ଧାର ଘାଟିକିଆ ଜଙ୍ଗଲରୁ 15-20 ଦିନ ଧରି ଝୁଲି ରହିଥିଲା ମୃତଦେହ ମୃତ ରଘୁନାଥଙ୍କୁ ନେଇ ଥାନାରେ ଏତଲା ଦେଇଥିଲେ ପରିବାର ବ୍ରହ୍ମପୁରରେ ମନ୍ଦିରରେ ସ୍ରିଜ୍ ଲୁଟ୍ ତିନୋଟି ମନ୍ଦିରରେ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ କାଳୀମନ୍ଦିର ନୀଳକଣ୍ଠେଶ୍ୱର ମନ୍ଦିର ଓ ଛିନ୍ନମସ୍ତା ମନ୍ଦିରରେ ହୋଇଛି ଚୋରି ପୋଲିସର ହାତ ଖାଲି ଏବଂ ଗଞ୍ଜାମ ବୁଗୁଡ଼ା ବନାଞ୍ଚଳ କାନସରଳ ସେବାଶ୍ରମରେ ହାତୀ ଉପଦ୍ରବ ପାଚେରି ଭାଙ୍ଗିବା ସହ ସ୍କୁଲରେ ପଶିଲା ଦନ୍ତା ହାତୀ ଫୁଲ ବଗିଚା ସହ କଦଳୀ ବାଡ଼ ନଷ୍ଟ କରିଥିବା ଅଭିଯୋଗ